ଯେ ଏ ସରକାର ସବୁବେଳେ ତ ଖାଲି ଶିଳାନ୍ୟାସ ଦଉଛେ ଭୋଟ ଭୋଟ ହାତାବା ଲାଗି, ଆଉ ସେଟା କାର୍ଯ୍ୟକାରୀ କେତେ ଦୂର ହେବା, ଟେଣ୍ଡର ନାହିଁ କିଛି ନାହିଁ, ଖାଲି ଶିଳାନ୍ୟାସ ଉପରେ ଶିଳାନ୍ୟାସ ଦେଇକି ଲୋକଙ୍କୁ ଭୁଆଁ ବୁଲାବା ଛଡ଼ା ଆଉ କିଛି ନାହିଁ ବୋଲିକି ଆମର ସନ୍ଦେହ ହେଉଛି। ବିଜେଡି ସରକାରଙ୍କ ମହାନଦୀ ମହାମିଛ, କୁଆଡ଼େ ଗଲା 2018ରେ ସରକାର ଘୋଷଣା କରିଥିବା 7ଟି ବ୍ୟାରେଜ, ବ୍ୟାରେଜ ବଦଳରେ ମହାନଦୀରେ 19ଟି ଜଳାଶୟ କରିବାକୁ ଭିତ୍ତି ସ୍ଥାପନ। ବିରୋଧୀ କହିଲେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବାକୁ ସରକାରୀ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗୋଧନେଶ୍ୱରରେ ହେବ ଅନ୍ତନଦୀ ଜଳାଶୟ। 1025 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ବିସି ଜରିଆରେ ଭିତ୍ତି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଇଛି ଏହି ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ ଦ୍ୱାରା ଉଭୟ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର 52ଟି ଗାଁର ଚାଷୀ ଉପକୃତ ହେବେ। ସ୍ଥାନୀୟ ମତ୍ସ୍ୟଚାଷୀ ପାନୀୟ ଜଳର ସୁବ୍ୟବସ୍ଥା ଓ ଭୂତଳ ଜଳ ସଂରକ୍ଷଣରେ ବି ସୁବିଧା ହେବ। ସ୍ଥାନୀୟ ମତ୍ସ୍ୟଚାଷୀଙ୍କୁ ସୁବିଧା, ପାନୀୟ ଜଳର ସୁବ୍ୟବସ୍ଥା ଓ ଭୂତଳ ଜଳ ସଂରକ୍ଷଣରେ ବି ସୁବିଧା ହେବ। କେବଳ ଏଠି ନୁହେଁ, ରାଜ୍ୟର 13ଟି ଜିଲ୍ଲାର ଏମିତି 19ଟି ସ୍ଥାନରେ ଅନ୍ତନଦୀ ଜଳାଶୟ ପ୍ରକଳ୍ପ କରିବାକୁ ଭିତ୍ତି ସ୍ଥାପନ ହୋଇଛି। ଏହି ପ୍ରୋଜେକ୍ଟରେ ଖର୍ଚ୍ଚ ହେବ 4600 କୋଟି ଟଙ୍କା। ତେବେ ବଡ଼ କଥା ହେଲା, ଯେଉଁଠି ନଦୀ ଭିତରେ ଜଳାଶୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରୁ 7ଟି ସ୍ଥାନରେ ମହାନଦୀରେ ବ୍ୟାରେଜ୍ ପାଇଁ 2019 ନିର୍ବାଚନ ପୂର୍ବ ବର୍ଷ ଅର୍ଥାତ୍ 2018ରେ ଘୋଷଣା କରିଥିଲେ ରାଜ୍ୟ ସରକାର। 3,03,000 ହେକ୍ଟର ଆମର ଅଛି ଡେଲ୍ଟା ଷ୍ଟେଜ୍ 1 ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ, ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ଆମର ମୁଖ୍ୟମନ୍ତ୍ରୀ ଖଡ଼ଙ୍ଗ ନଦୀ ଆଉ ଖୈରମାଲ 2ଟା ବ୍ୟାରେଜ ଶିଳାନ୍ୟାସ ଦେଲେ ଆମ କଣ୍ଟାଲ ବ୍ଲକରେ। ସେଟା 2018 ମସିହାରେ ଇଲେକ୍ସନ 2019 ବର୍ଷେ ଆଗରୁ ଖୈରମାଲରେ ଘୋଷଣା କରିଥିଲେ ଯେ ବ୍ୟାରେଜ ହେବା ବୋଲିକି, କିନ୍ତୁ ଆଜିକେ 6 ବର୍ଷ ହେଇଗଲା, ସେଟା ନା ଟେଣ୍ଡର ହେଲା ନା ସେଟା ଘୋଷଣାରେ ହିଁ ରହିଗଲା। କିନ୍ତୁ ଆଜି ପୁଣି ମୁଖ୍ୟମନ୍ତ୍ରୀ ଯେତେବେଳେ ଖନଙ୍ଗ ଆଉ ଇଟା ଦେଉଛନ୍, ଆଉ ମାସେ ଅଛି ଇଲେକ୍ସନ, ଆମକୁ ଟିକେ ସନ୍ଦେହ ଲାଗୁଛି। ମହାନଦୀର ଗୋଧନେଶ୍ୱର, ଦେଓଗାଁ, କପାସିରା, ଖୈରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳୀ ଭଳି 7ଟି ସ୍ଥାନରେ ବ୍ୟାରେଜ ନିର୍ମାଣ କରିବାକୁ ସରକାର ଘୋଷଣା କରିଥିଲେ। ଏବେ 5 ବର୍ଷ ପରେ ପୁଣି ନିର୍ବାଚନ ପୂର୍ବରୁ ସରକାରଙ୍କ ମନେ ପଡ଼ିଲା ମହାନଦୀ କୂଳିଆ ଲୋକଙ୍କ କଥା, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କହିଛନ୍ତି ମହାନଦୀରେ ଜଳାଶୟ କେବଳ ଭୋଟ ହାତେଇବା ପାଇଁ ଧୂଆଁବାଣ, ନିର୍ବାଚନ ସରିଲେ ଏହି ପ୍ରକଳ୍ପକୁ ବି ଭୁଲିଯିବେ ସରକାର। ଗୋଟେ ପ୍ରକଳ୍ପର ଶିଳାନ୍ୟାସ ହେଇଯାଉଛି, 2-2.5 ମାସରୁ ସେ ଟେଣ୍ଡର କ୍ୟାନସେଲ ହେଇସାରିଛି, ନୂଆ ଟେଣ୍ଡର ଆଜି ପର୍ଯ୍ୟନ୍ତ ନାଇଁ ହେଇପାରିଲା। କେନ୍ କମ୍ପାନୀ ସେ ଟେଣ୍ଡର ପାଇଛେ, କେନ୍ ସଂସ୍ଥା କାମ କରବା, କେତେ ଅଞ୍ଚଳ ପାଣି ପାଇବେ, ତାର DPR କିଏ ପ୍ରସ୍ତୁତ କଲା, ଏ ପ୍ରଶ୍ନ ଆଜି ଅଞ୍ଚଳବାସୀଙ୍କର ସାମ୍ନାରେ ଆସିଛେ। କେବଳ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଥିବାର ଗୋଟେ ପ୍ରକଳ୍ପ, ତାକେ ଇଲେକ୍ସନକେ ଆଖି ଆଗରେ ରଖିକିରି ନବୀନ ବାବୁ ଆଜି ଶିଳାନ୍ୟାସ କରିଛନ୍। ନିର୍ବାଚନୀ ଧୂଆଁବାଣ କୁହାଯାଇପାରେ ତାକେ, କେବେ କାମ ଆରମ୍ଭ ହେବା, କେବେ ଟେଣ୍ଡର ହେବା, ତାର ସମୟ ସୀମା କେତେ, କେତେ ଦିନ ଭିତରେ କାମ ସରବା, ଏ ସବୁ ପ୍ରଶ୍ନର ଉତ୍ତର ଆଜି କିଏ ଦେବା। ଆମେ ଦେଖବା ପାଉଛେ ସେଟା ଗୋଟେ ଇନ୍ଷ୍ଟିମ ଷ୍ଟ୍ରକ୍ଚର ବନାବା ଲାଗି ଆଜି ଶିଳାନ୍ୟାସ କରିଛନ୍, କିନ୍ତୁ ଶିଳାନ୍ୟାସ ପୂର୍ବରୁ ମାନେ ଟେଣ୍ଡର ହେବାର କଥା, ସେ ଟେଣ୍ଡର ବି ନାହିଁ ଆଜି ପର୍ଯ୍ୟନ୍ତ। ଏବଂ ଏଇଟା ଗୋଟେ ନିର୍ବାଚନୀ ମାନେ ଜୁମଲାବାଜି କରବାର ଲାଗି ସେମାନେ ଏଇଟା କରବାରି ଅଞ୍ଚଳର ଲୋକମାନଙ୍କୁ ଭୁଆଁ ବୁଲାବା ଲାଗି କରିଛନ୍, ଯେଉଁଟାକି ନିର୍ବାଚନ ପରେ ସେମାନେ ହୁଏତ ମାନେ ଭୁଲିଯିବେ। ଏଇଟା BJD ସରକାର ସବୁବେଳେ ବୀରମହାରାଜପୁରବାସୀଙ୍କୁ ଉପେକ୍ଷା କରିଛେ। ଇନ୍ଷ୍ଟ୍ରିମ୍ ପ୍ରୋଜେକ୍ଟ ନାଁରେ ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ ହେ, ଲୋକମାନେ ଭୟଭୀତ ଅଛନ୍ ଯେ ଇନ୍ଷ୍ଟ୍ରିମ୍ ପ୍ରୋଜେକ୍ଟ କି ବ୍ୟାରେଜ କାଣା ଏଇଟା ଲୋକେ ନାଇଁ ଜାଣବାର। ଯଥେଷ୍ଟ ସମୟ ଥିଲା ଇନ୍ଷ୍ଟ୍ରିମ୍ ପ୍ରୋଜେକ୍ଟର ଶୁଭ ଦେବାର ଆଗରୁ ସରକାର ସବୁ ଗାଁରେ ଜନଶୁଣାଣି କରିବା କଥା, କେତେ ଜମି ଯିବା, କେତେ ହାଇଟ୍ର ହେବା, ଲୋକେ ଅନ୍ଧ ହିସାବରେ ଅଛନ୍, ଲୋକମାନେ ଭୟଭୀତ ହୋଇଛନ୍, ଏଇଟା ଗୋଟେ ନିର୍ବାଚନୀ ବାଣ। ଏଇଟା ଯେନ୍ ବ୍ରିଜ କଥା କହିଲେ, ଯେନ୍ ମାନେ ଜଳସେଚନ କଥା କହିଲେ, ଏଇଟା ଯେହେତୁ ଇଲେକ୍ସନ ଆଇଲା ତ ଅଛନ୍ ଫଳକ କଥା ମନେ ପଡ଼ୁଛି, ବ୍ରିଜ କଥା ମନେ, ଇଲେକ୍ସନ ସରିଗଲା ସରିଗଲା କଥା, ତ ଏଇଟା ଗୋଟେ ପ୍ରକାର ଭୋଟ ହାତବାର ଲାଗି ଏଇଟା ମାନେ ମିଟିଂରେ ସଭା ସମିତି କରି ଲୋକ ଏଇଟା ଭକୁଆ ବନାଉଛି। ତା ଛଡ଼ା ଏଇନେ ଅଲଗା କଥା କିଛି ନାହିଁ, ଜଳସେଚନ କେବେ ହେଇନି ପାରେ କି ତାର ଟେଣ୍ଡର ପେପର ନାହିଁ କିଛି ନାହିଁ, ଖାଲି କଥାରେ ଏଇଟା କୁହାଯାଏ, କାମର ବିଲକୁଲ ଜିରୋ। ପ୍ରଶ୍ନ ହେଲା କାହିଁକି 5 ବର୍ଷ ହେଲା ଭୁଆଁ ବୁଲାଇ ମହାନଦୀରେ 7 ବ୍ୟାରେଜ ଯୋଜନାରୁ ଓହରିଗଲେ ରାଜ୍ୟ ସରକାର। ବଡ଼ ପ୍ରଶ୍ନ, ମହାନଦୀକୁ ମା କହି ଛଳନା କରୁନାହାନ୍ତି କି ବିଜେଡି ସରକାର?
ବୌଦ୍ଧରୁ ସୀତାକାନ୍ତ ସିଂ, କଣ୍ଟାମାଳରୁ ରାଜେଶ ଠେଲାଙ୍କ ସହ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।